ମାନବାଧିକାର ମିଡିଆର ପ୍ରଭାବ ଗତ 25/5/2021 ତାରିଖ ଦିନ ଖବର ପ୍ରସାରଣ ହେବା ପରେ ଚେତିଲା ପ୍ରଶାସନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋରାପୁଟ ଗ୍ରାମର ପାନୀୟ ଜଳର ଘୋର ଅଭାବ ଖବର ଆମ ମାନବାଧିକାର ମିଡିଆରେ ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ହେବା ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନ ଦୋରାପୁଟ ଗ୍ରାମର ମଝି ସାହିରେ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଥିବା ନଳକୂପଟିକୁ ମରାମତି କରାଇବା ଦ୍ୱାରା ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଗ୍ରାମର ପାଞ୍ଚଟି ସାହିରେ 105 ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରୁଥିବା ଖବର ଆମେ ପ୍ରସାରଣ କରିଥିଲୁ। ବର୍ତ୍ତମାନ 105 ପରିବାର ଦୁଇଟି ନଳକୂପର ଜଳ ବ୍ୟବହାର କରୁଥିବା ଗ୍ରାମବାସୀ କହନ୍ତି। ଖବର ପ୍ରସାରଣ ପରେ ପ୍ରଶାସନ ତୁରନ୍ତ ନଳକୂପଟିକୁ ମରାମତି କରାଇଥିବାରୁ ଦୋରାପୁଟ ଗ୍ରାମବାସୀ ପ୍ରଶାସନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗ୍ରାମରେ ଥିବା ଭାରତ ସରକାର କେନ୍ଦ୍ରୀୟ ଭୂତଳ ବୋର୍ଡ ଯୋଜନାରେ ଦୁଇଟି ବୋରୱେଲ ଅକ୍ଟୋବର 2020 ମସିହାରୁ କରାଯାଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ଦୋରାପୁଟ ଗ୍ରାମବାସୀ ବସୁଧା ଜଳ ଯୋଜନାରେ ପାନୀୟ ଜଳ ପାଇବାରୁ ବଞ୍ଚିତ। ବସୁଧା ଜଳ ଯୋଜନାକୁ କାର୍ଯ୍ୟକାରୀ କଲେ ଦୋରାପୁଟ ଗ୍ରାମବାସୀଙ୍କ ପାନୀୟ ଜଳର ଆଉ ଅଭାବ ରହିବ ନାହିଁ ବୋଲି ଗ୍ରାମବାସୀ କହନ୍ତି। ମାଧବ ଖରା, ଗ୍ରାମ ଦୋରାପୁଟ। ଆମର ଜଳ ସମସ୍ୟା ବିଷୟରେ ଚାରିପଦ କହିବାକୁ ମୁଁ ଚାହୁଁଛି। ଆମର ମାସେ ହେଲା ଆମର ଟ୍ୟୁବୱେଲ୍ଟା ଖରାପ ହୋଇଥିଲା। ଆଉ ଆମର ପଞ୍ଚାୟତ ଲେବଲର ସରକାରୀ କର୍ମଚାରୀ ଅବହେଳା ଯୋଗୁଁ ସେଇ ଟ୍ୟୁବୱେଲ୍ଟା ପଡ଼ି ରହିଥିଲା। ଜଣାଇଲେ ମଧ୍ୟ ଆସି ବନେଇବାର ବ୍ୟବସ୍ଥା କରିନଥିଲେ। ତାପରେ ଆମର ମାନବ ଅଧିକାର ମିଡ଼ିଆବାଲାକୁ ଡକାଇ ଆମର ଗାଁର ସମସ୍ତ ଭାଇ ଭଉଣୀ, ଭଦ୍ର ବ୍ୟକ୍ତି ଜଣାଇଲେ। ସେଇ ନ୍ୟୁଜ୍ ମାଧ୍ୟମରେ ଚାରିଆଡ଼େ ପ୍ରକାଶ ହେବାରୁ, ଲୋକ ଜାଣି ଯେଉଁ କହିବାରୁ ଆମର ବ୍ଲକ ପ୍ରଶାସନ ଅଧିକାରୀ ମଧ୍ୟ ଜାଣିଲେ। ତା ସାଙ୍ଗେ ସାଙ୍ଗେ ଦିନେ ଦୁଇ ଦିନ ଭିତରେ ଲୋକ ପଠାଇ ସେଇ ବୋରିଂକୁ ରିପେୟାର ବନେଇଲେ। ତାପରେ ଆମର ଏହି ଜଳ ସୁବିଧାରେ ପାଇପାରୁଛନ୍ତି। ଆମର ଯେଉଁ ବସୁଧିଆ ପାଣି ଟାଙ୍କି, 30,000 ଲିଟର ପାଣି ଟାଙ୍କି ବସିଛି, ସେଇ ଆମର ବୋରୱେଲ ଯୋଉ ଫୁଟବଲ୍ କିମ୍ବା ସିଲିଣ୍ଡର କେଉଁଟା ଖରାପ ହେଇଛି କି ଜଳର ଅସୁବିଧା, ଆମେ ତ ଜାଣିପାରୁନାହିଁ। ସେଇଟା ଆଜିକୁ ମାସେ ହେଲା ପଡ଼ି ରହିଛି। ସେଇ ବସୁଧିଆ ପାଣି ଟାଙ୍କି ଆମର ଯେଉଁ ବ୍ଲକ ପ୍ରଶାସନ ଅଧିକାରୀ ମହାଶୟ ସେତିକି ଯଦି କରିଦେବେ, ତାହେଲେ ଆମର 105 ଘର ଯେଉଁ ପରିବାର ଅଛନ୍ତି, ସୁବିଧାରେ ପାଣି ପାଇପାରିଥାନ୍ତେ। କୋରାପୁଟ ଜିଲ୍ଲାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।